500 ବର୍ଷର ସ୍ୱପ୍ନ ଆଜି ସତ ହେଲା। ଅଯୋଧ୍ୟାର ଭବ୍ୟ ମନ୍ଦିରରେ ବିରାଜମାନ କଲେ ପ୍ରଭୁ ରାମଲାଲା। କୋଟି କୋଟି ରାମ ଭକ୍ତଙ୍କ ମନ ଆଜି ଆନନ୍ଦରେ ପୂରି ଉଠିଲା। ସାରା ହିନ୍ଦୁସ୍ତାନ ଆଜି ରାମଧ୍ୱନିରେ କମ୍ପି ଉଠିଲା। ସାରା ହିନ୍ଦୁସ୍ତାନ ଆଜି ରାମଧ୍ୱନିରେ କମ୍ପି ଉଠିଲା। ଆଜି ସତ୍ୟର ଜୟ ହେଲା, ଆଜି ହିନ୍ଦୁର ଜୟ ହେଲା। ସତେ ଲାଗୁଛି ପବିତ୍ର ଅଯୋଧ୍ୟା ଆଜି ପୁଣି ତ୍ରେତୟା ଯୁଗକୁ ଫେରି ପାଇଲା, ପୁଣି ତ୍ରେତୟା ଯୁଗକୁ ଫେରି ପାଇଲା। ଅଯୋଧ୍ୟାର ପାଣି ପବନ ଆଜି ରାମ ରାମ ବାସୁଛି। ସାରା ଭାରତ ଆଜି ଦୀପାବଳି ମନାଉଛି। ଘର ଅଗଣାରେ ଚିତା ଝୁଟି ଘଣ୍ଟା ଶଙ୍ଖ ଶୁଭୁଛି। ମନ କହେ ସତେ କି ଆଜି ବନବାସ ସମାପ୍ତ ହୋଇଛି, ବନବାସ ସମାପ୍ତ ହୋଇଛି। ରାମଲାଲାଙ୍କ ମନ୍ଦିରକୁ ଦେଖି ମନ ଭାବୁଛି କି ବିଶ୍ୱକର୍ମା ଆସି ଛଦ୍ମବେଶେ ଗଢ଼ି ଦେଇଛି, ଛଦ୍ମବେଶେ ଗଢ଼ି ଦେଇଛି। ମର୍ତ୍ତ୍ୟପୁରେ ଇନ୍ଦ୍ରଭୁବନ ଦେଖି ଏ ଆଖି ଧନ୍ୟ ହେଇଯାଉଛି, ଏ ଆଖି ଧନ୍ୟ ହେଇଯାଉଛି। ଜୟ ଶ୍ରୀରାମ।